ବୃନ୍ଦାବନ रे ଆମେ ଯାଉଛୁ। ଏବେ ଯିବାର ଅଛି। ଆଦି ଶଙ୍କରାଚାର୍ଯ୍ୟଙ୍କର ଗୁରୁଦେବଙ୍କର ମୂର୍ତ୍ତି ଆଣିବୁ। କାମ ସରିଗଲାଣି। ଭାବିଛୁ ଦିନେ ଦୁଇ ଦିନ ବୃନ୍ଦାବନରେ ରହିକି ପଳେଇ ଆସିବୁ। ଦେଖନ୍ତୁ ଜଣେ ସନ୍ଥ ସେଠି ଅଛନ୍ତି, ସ୍ୱାମୀ ପ୍ରେମାନନ୍ଦ ବାବା, ଯାହାଙ୍କର କିଡନୀ ଦୁଇଟା ଡ୍ୟାମେଜ୍ ହେଇଯାଇଛି। 17 ବର୍ଷ ହେଲାଣି ଡାୟାଲିସିସ୍ ଚାଲିଛି। କେବଳ ଗୋଟିଏ ନାମକୁ ସେ ସବୁବେଳେ ନିରନ୍ତର ଭଜନ କରୁଛନ୍ତି, ରାଧେ ରାଧେ ରାଧେ। କେତେ ଆନନ୍ଦ, କେତେ ପ୍ରେମ, କେତେ ଖୁସିରେ ସେ ଅଛନ୍ତି। ନାମର କେତେ ପ୍ରଭାବ। ଶାସ୍ତ୍ରରେ ଲେଖା ଅଛି, ଭଗବତୀ ଗୀତାରେ 12 ଅଧ୍ୟାୟରେ ଆପଣମାନେ ପଢ଼ିବେ, ଭକ୍ତି ଯୋଗ। ଯିଏ ମୋର ଭକ୍ତ ହବ ତା ଦେହକୁ ମୁଁ ରକ୍ଷା କରିବି। ତା କର୍ମଫଳ ସେ କିନ୍ତୁ ଭୋଗ କରିବ, କିନ୍ତୁ ତା ଦେହକୁ ମୁଁ ରକ୍ଷା କରିବି। ମୁଁ ଭକ୍ତ ଜନର ଅଧୀନ, ମୋ ତ ଭକ୍ତ ନୁହେଁ ଭିନ୍ନ। କିଏ ଭକ୍ତ? ଆପଣ ମନରେ ପ୍ରଶ୍ନ ଆସିବ। ସ୍ୱଭାବେ ମୋର ଭକତ, ସର୍ବଦା ମୋର କାର୍ଯ୍ୟ ରତ। ସ୍ୱଭାବେ ମୋର ଭକତ, ଯାହାର ମାନେ ଯିଏ ଭକ୍ତ ସର୍ବଦା ମୋର କାର୍ଯ୍ୟ ରତ। ଆପଣ ଦେଖନ୍ତୁ, ନିଜ ମନକୁ ପଚାରନ୍ତୁ, ଆପଣ କେତେ ଭଗବତ କାର୍ଯ୍ୟରେ ରତ ଅଛନ୍ତି। ଯାହାକୁ ସାଥିରେ ନେଇଯିବେ। ଏତେ ଯୋଗ୍ୟତା ଆମମାନଙ୍କର ହେଇଛି ଯେ ଆମର ପିଲା ଛୁଆ ଆମକୁ ନେଇ ଶମଶାନରେ ଥୋଇ ଦେଇ ଆସିବେ, ଆଉ ଥରେ ସେଠିକି ଯିବେ ନାହିଁ, ଡରିବେ ସେଠିକି ଯିବା ପାଇଁ। ଆମେ ଏତିକି ଅର୍ଜନ କରିଛେ। ତେଣୁ ଆତ୍ମଜ୍ଞାନର ଅଧିକାରୀ ହୁଅନ୍ତୁ। ସଂସାର ଭିତରେ ରହିକି ଆତ୍ମଜ୍ଞାନର ଅଧିକାରୀ ହେଇପାରିବେ। କିଛି ଅସୁବିଧା ନାହିଁ, କିନ୍ତୁ ତାର କୌଶଳ ଶିଖିବାକୁ ପଡ଼ିବ ଏବଂ ସେଇ କୌଶଳକୁ ବୈରାଗ୍ୟର ସହିତ ଅଭ୍ୟାସ କରିବାକୁ ପଡ଼ିବ ଏବଂ ସେଇଟା ଆପଣଙ୍କର ମୁଖ୍ୟ କର୍ମ ହେବ। ସେଇଟା ଆପଣଙ୍କର ଗୌଣ କର୍ମ ହେବ ନାହିଁ। ତେଣୁ ଆମ ଭିତରେ ଯେଉଁ ସଂସ୍କାର ଅଛି ତାର ବୟସ କେତେ ବାବା କହିବେ, ଯେଉଁ ମନର ବୟସ ବାବା କହିବେ। ଥରେ ଚିନ୍ତା କରନ୍ତୁ, ଯାହା ଏ ଘର ଭିତରେ ଅଛି ଆମେ ତା ବାହାର କରିବା, ଯାହା ନାହିଁ ତା କ'ଣ ବାହାରି ପାରିବ? ଆମେ ଆଜି ଯାହା ଦେଖାଯାଉଛେ, ଯାହା ହେଇଛେ, ସବୁ ଆମ ସଂସ୍କାରର ଫଳ। ତେଣୁ ଆମେ କ'ଣ କରିବା? ଆଉ ଅଳ୍ପ କହିବି। ଧ୍ୟାନ କରିବା, ପ୍ରସାଦ ସମସ୍ତେ ପାଇବା। ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରାୟ ପ୍ରତ୍ୟେକ ସତ୍ସଙ୍ଗରେ ଆଣି ଅଭଡ଼ା ପହଞ୍ଚେଇ ଦେଉଛନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର କୃପା। ଭାବିଲେ ମହାନ, ନ ଭାବିଲେ କିଛି ନାହିଁ। ତେଣୁ ଭାବକୁ ନିକଟ, ଅଭାବକୁ ସେ ଦୂର, ଭାବ ବିନୋଦିଆ କଳା ଠାକୁର। ତେଣୁ ସେଇ ସଂସ୍କାର ଗୁଡ଼ିକ ଆମେ ଯଦି ଘରୁ ସବୁ ଜିନିଷ ବାହାର କରିଦେଲେ, ଘର ଯେମିତି ସଫା ହେଇଯାଏ, ପରିଷ୍କାର ହେଇଯାଏ, ଘରରେ କୌଣସି ଆଉ ଅଳିଆ ରହେ ନାହିଁ, ବସିଲେ ବହୁତ ଆନନ୍ଦ ଲାଗେ। ସେଇଭଳି ଏ ମନରୁ ଯେଉଁ ଅଳିଆ ଅଛି, ଯେଉଁ ଆବରଣ ରହିଛି, ଯେଉଁ ବିକ୍ଷେପ ରହିଛି, ଯେଉଁ ମଳ ରହିଛି, ଆମେ ତାକୁ ପୋଡ଼ିକି ପାଉଁଶ କରିଦେବା। ଯେମିତି ସୁନାରୀ କହିଲେ, ପୁଣି କିଏ ବଣିଆ ଥିଲେ, ବାବା କହିଲେଣି ବଣିଆ। ଆରେ ବାପାରେ ବାପ, ଯେମିତି ଅଗ୍ନିରେ ସୁନାକୁ ଆଉ ଟିକେ ଶୁଦ୍ଧ ଏବଂ ପବିତ୍ର କରିଦେଇ ପୁରା ପିଓର ସୁନା କରିଦିଏ, ସେଇଭଳି ଏ ମନର ମଳକୁ ବା ସଂସ୍କାରକୁ ଆମେ କେମିତି ପୋଡ଼ିକି ପାଉଁଶ କରିବା। ଖାଲି ଶୁଣିଲେ କ'ଣ ହେବ? ଟେକ୍ନିକ୍ ଶିଖିବା, ତାକୁ ପ୍ରାକ୍ଟିସ୍ କରିବା ଏବଂ ଆନନ୍ଦ ଅନୁଭବ କରିବା। ଭାତ କେମିତି ରୋଷେଇ ହୁଏ ତା ଗୁରୁଙ୍କ ପାଖରୁ ଶିଖିବା। ଚୁଲି ଖୋଳିବା, ହାଣ୍ଡି ବସେଇବା, ଜାଳ ଲଗେଇବା, ପାଣି ଚାଉଳ ପକେଇବା, ଭାତ ହବ, ତାକୁ ଗାଳିକି ଖାଇକି ହାକୁଡ଼ି ମାରିବା। ବୁଝିପାରୁଛନ୍ତି କେତେ ଆନନ୍ଦ? ତେଣୁ କରିବାଟା ହେଉଛି ପାଇବାର ଜନନୀ। ଭୂତାତ କର୍ମପାଦେ ସେବ, କର୍ମ ନାହିଁ ଅନ୍ୟ ଦେବ। ତେଣୁ କେମିତି କରିବା?
आमे गोटे श्लोक भगवत गीतार उद्धार करवा। अल्प 5 मिनिट कहबी नेक्स्ट कहबी। गोटे श्लोक अच्छी ज्ञानाग्नि सर्वकर्माणि भस्मसात कुरुते तथा। एटा को अध्याय को श्लोक मोर मने ना। ज्ञानाग्नि सर्वकर्माणि भस्मसात कुरुते तथा। तेणु जो आम भितरे जदि ज्ञानाग्नि जली उठिब सर्वकर्माणि सर्वकर्माणि बोइले प्रारब्ध संचित क्रियमाण को सर्वकर्माणि कुआ जाए। 3टा कर्म आमर अच्छी प्राय आम कथा प्रसंग रे समस्ते कही बसु अरे मो प्रारब्ध भोगुची। कौन प्रारब्ध जना ना मु जा करिची जहा भोगुची ताकू कौन कहती प्रारब्ध कहती। क्रियमाण जहा बे मु करुची संचित जहा भोग न होइकी रहीगला ता होची संचित। अरे मु मोर प्रारब्ध भोगुची मु मोर प्रारब्ध भोगुची। तेणु से प्रारब्ध से संचित से क्रियमाण केमिति पड़िबो ना भगवान अर्जुन को कहउचंती ज्ञानाग्नि सर्वकर्माणि भस्मसात कुरुते तथा। हे अर्जुन तू ज्ञानाग्नि द्वारा तोर प्रारब्ध संचित क्रियमाण को पोड़िकी पाउंस करदे। आमे कथाटा सुनिले भगवान अर्जुन को कहचंती आकु आमे केमिति जानिमा आर कौशल कौन फॉर्मूला कौन। साधु कहले कि संथ कहले आपण माने सुनिले केमिति को पोड़िकी पाउंस करिबा तार कौशल अच्छी। जो माने तत्व गुरुंकर आश्रित हेबे से गुरु कर बारंबार सानिध्य लाभ करिवे गुरुंकर सेवा करिवे। 12 वर्ष कले सेवा गुरु कहले किछि ही दबा गुरु बतई देवे प्रारब्ध केमिति खंडन हब क्रियमाण केमिति खंडन हब संचित केमिति खंडन हब। आम साधारण बाह्य टेक्निकटा आपन को कहूँ भीतर टेक्निकटा कहबो ना। बाहर टेक्निकटा कौन ना सबु सृष्टि होउची जो प्रारब्ध और संचित कोठू सृष्टि होउची कोठू सृष्टि होउची। प्रारब्ध संचित सृष्टि होउची क्रिय मानव आम जो कर्म करुचे से सृष्टि होउची। जदि आमे भाविबा ये प्रत्येक कर्म ही भगवत कर्म ये सब कर्म भगवान करुचंती कराउचंती मु आउ करू नाही मु आउ करू नाही मु आउ करू नाही मु आउ करू नाही। एटा स्थूल रे कहूची ब्रह्मांड रे कहूचे केमती ज्ञानाग्निटा जଳି उठिबो मु आउ करू नाही मु आउ करू नाही। दीपरे तेल अच्छी सलिता अच्छी तेजना काठीटी भी रही जदि आउ दीपरे तेल देबे नहीं तेजना काठी सलिता को जालिबे ताहले कौन हम तेल सरीजीव सलिता जलीजीव पोड़ी पाउंस हो दीप लिभिजीव खाली दीपटिए। जदि तेल पकई चलुथे तेजनारे तेजु थे सलिता गोटे पर गोटे दौथे वर्ष वर्ष अखंड जलुची जलुथब। कहबार सार कथा जेतबले आपण भितरे मु आ मोर भाव रहिबो नाही आपणकर क्रियमाण आउ रहिबो नाही क्रियमाण आउ रहिबो नाही। क्रियमाण रु प्रारब्ध हुए क्रियमाण रु संचित हुए क्रियमाण रु सब सृष्टि हुए। तो जहा थब आपणकर संचित ता भोग होई जीव प्रारब्ध आकार रे आउ तो क्रियमाण नहीं आउ तो तेल पड़ू नहीं आउ कौन ओनली वन टेक्निक टू अप्लाई योर लाइफ फुल सरेंडर करिकी भगवान पाखरे जहाँ को आम शरणागति कहूचे संपूर्ण समर्पण कर दे हे भगवान
ତୁମେ କର୍ତ୍ତା, ତୁମେ ସବୁ କାମ କରୁଛ, କରାଉଛ ରିଅଲି। ତାର କେମିତି ଜାଣିବେ ନା ଆପଣ ସବୁବେଳେ ନିଜକୁ ଯନ୍ତ୍ରବତ ବୋଲି ଭାବୁଥିବେ ମୋ ଭିତରେ କିଏ ଅଛି, ସେ ସବୁ କାମ କରୁଛି ଏବଂ କରାଉଛି। ରିଅଲି ଆପଣଙ୍କର ରିଏଲାଇଜେସନ୍ ହେବ। ଏବଂ ମୁଁ କିଛି କରୁନାହିଁ, ସବୁ ତୁମେ ଏବଂ ତାର ପ୍ରତିକ୍ରିୟା ରହିବ ନାହିଁ, ସର୍ବଦା ଆନନ୍ଦ ଲାଗିବ। ରୁହନ୍ତୁ ସଂସାରରେ, ରୁହନ୍ତୁ ପିଲା ଛୁଆ ହୁଅନ୍ତୁ, ଚାକିରି କରନ୍ତୁ, ବିଜନେସ୍ କରନ୍ତୁ, କିଛି ଯାଏ ଆସେ ନାହିଁ। ମାଛ ବିକ୍ରି କରନ୍ତୁ, ମାଂସ ବି ବିକ୍ରି କରନ୍ତୁ, କିଛି ଅସୁବିଧା ନାହିଁ। ବ୍ୟାଧ ଗୀତା ଆପଣ ପଢ଼ିଲେ ସବୁ ଜାଣିପାରିବେ। ବ୍ୟାଧଟାକୁ ତ ପୁଣି ଭଗବତ ଦର୍ଶନ ଉପଲବ୍ଧି ହେଇଥିଲା ନା। ତେଣୁ ହାଡ଼ିପାତ ପୁଣି ଝାଡ଼ୁ ମାରିକି ଆଜି ଏତେ ବଡ଼ ସ୍ତରକୁ ଯାଇପାରିଥିଲେ। ଜନକ ତ ରାଜ ସିଂହାସନରେ ବସି ଏତେ ବଡ଼ ଋଷି ହେଇପାରିଥିଲେ। ତେଣୁ ଏଇ ଗୋଟିଏ ଟେକ୍ନିକ୍ ଯଦି ଆପ୍ଲାଏ କରିବେ, ତା ସହିତ ଜପ ଆଉ ଧ୍ୟାନ ଚାଲିଥିବ। ସେଥିପାଇଁ ଫୁଲ ଦରକାର ନାହିଁ, ଫଳ ଦରକାର ନାହିଁ, ନୈବେଦ୍ୟ ଦରକାର ନାହିଁ, ମନ୍ଦିର ଦରକାର ନାହିଁ, କିଛିର ଆବଶ୍ୟକ ନାହିଁ। ତତ୍ତ୍ୱଗୁରୁ ଏ ପାଠ ଆପଣଙ୍କୁ ପଢ଼େଇ ଦେବେ, ଆପଣ ଚାଲିବେ।